知らせきばあそう。ピラマネナマスカー。ナマスカー、サー。マテチニパルラティ。アギャー、サー。マナコンコイロ。ブラマ、サー。ティカチ。クシレシキバカジャクラマコ。ムサマスンコスワゴトカルチ。アジホチ。サヒテソニバー。あ、そう、あじ、ぼほっとぼりゃがぽそにば。そにばた。あげや、さ。あがぽそに、あめぼほっともざかりば。あう、くしれしきば。わあ。はあ。プラトメ、くしともこぐてがぽそねば。くし、ぐてがぽそねいら。なますか、あじもがぽらなへうち、ぼらがい。बोला बोली गोटे गाई थाए से प्रतिदिन जंगल को चरिबा को जाए जंगल को से दिने चरिबा को गला चरिला बेले पछर गोटे बाघो ताकु देखि थाए तापरे बाघो बोला पक्कु जाई कहिला ए गाई आजि मु तते खाइबी गाई बोला गाई कहिला ताकु ମୋର ଗୋଟେ ଛୋଟ ବାଛୁରୀ ଅଛି ମୁଁ ତାକୁ କ୍ଷୀର ନଦେଲେ ସେ ମରିଯିବ ମୁଁ ତାକୁ କ୍ଷୀର ଦେଇ ଆସିବି ତମେ ମୋତେ ଖାଇବ ବାଘ ବଉଳାକୁ ଯିବାକୁ ଦେଲା ବଉଳା ମନ କଷ୍ଟରେ ତା ଘରକୁ ବାଛୁରିବାକୁ ଗଲା ସେ କାନ୍ଦି କାନ୍ଦି ବାଛୁରୀକୁ କ୍ଷୀର ଦେଲା ଏସବୁକୁ ବାଘ ଯିଏକି ଦେଖୁଥାଏ ବଉଳା କ୍ଷୀର ଦେଇସାରି ପୁଣି ଜଙ୍ଗଲକୁ ଫେରିଲା ବାଘ ତାକୁ ଦେଖି ଖୁସି ହୋଇ କହିଲା ବଉଳା ତୁ ସତ କହିଛୁ ବୋଲି ମୁଁ ତତେ ଖାଇବିନି ବଉଳା ଖୁସି ମନରେ ଘରକୁ ଫେରିଲା ପିଲାମାନେ ଏବେ ତମେ ଚିତ୍ର ସବୁ ଦେଖିବ ଆଉ ଗପଟିକୁ ଜଣେ ଜଣେ କହିକିରି ଆଗେଇ ନେବ ପ୍ରଥମେ ସୁମନ ଗୋଟିଏ ପୋଖରୀରେ ଗୋଟିଏ କଇଁଚଟିଏ ରହୁଥିଲା ତାର ଦୁଇଟି ବଘ ସାଙ୍ଗ ଥିଲେ ଖୁସି ଧୀରେ ଧୀରେ ପୋଖରୀରେ ପାଣି ଶୁଖିଗଲା ତାପରେ ଲୋକମାନେ ଆସି ମାଛକୁ ଧରି ନେଲେ ଏହା ଦେଖି ବଗ ସାଙ୍ଗ କଇଁଛକୁ ନେଇ ଆଉ ଗୋଟେ ଜାଗାକୁ ନେବେ ବୋଲି ତାକୁ କାଠିରେ ଧରିଲେ ବଗ ଦୁଇ ଜଣ ବାଡ଼ିରେ କଇଁଚକୁ ଧରି ନେଇଗଲେ କଇଁଚ ଉଡ଼ିବା ଦେଖି ପିଲାମାନେ ହସିଲେ ଭେରି ଗୁଡ୍ ବହୁତ ବଢ଼ିଆ ଖୁସିର ଗପ ଶୁଣିଲ ଏବେ ମୁଁ ତୁମକୁ ଗୋଟିଏ କାମ ଦେବି ପୁରୁଣା ବହିରୁ ଚିତ୍ର ଆଣି ଘର ଲୋକଙ୍କୁ ଗପ ଶୁଣେଇବ ଶୁଣେଇବ ଟି ହଁ ସାର୍ ଦେଖ ଏଇ ଚିତ୍ର ଦେଖିବ ଏଇଭଳି ଚିତ୍ର ସଂଗ୍ରହ କରିବ ଠିକ୍ ଅଛି ଘରେ ଯାଇ ଲୋକମାନଙ୍କୁ ଗପ ଶୁଣେଇବ ମୁଁ ଆଜି ଏଇଠି ରହୁଛି ନମସ୍କାର ନମସ୍କାର ସାର୍ ଆପଣମାନଙ୍କୁ ବି ନମସ୍କାର ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିଲେ ଆଉ ଶୁଣିଲେ ମଧ୍ୟ ଆଚ୍ଛା କହିଲେ ଗପ କହିବା ଦ୍ୱାରା ପିଲାମାନଙ୍କର କେଉଁ ଦକ୍ଷତା ବଢ଼ିବ ପିଲାମାନେ ଠିକ୍ ଭାବରେ କହିପାରିବେ ଅନ୍ୟମାନଙ୍କ ସହିତ ମିଶିପାରିବେ କଥା କହିବାର ଶୈଳୀ ଜାଣିପାରିବେ ବିଶ୍ୱାସର ସହିତ କହିପାରିବେ ତେଣୁ ଆପଣମାନଙ୍କର ଏଠି କିଛି ନା କିଛି ଭୂମିକା ରହିଛି ଏଠି ଯେଉଁ ପିଲାମାନେ ଥିଲେ ସେମାନେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପିଲା ଥିଲେ ଆଉ ନିଜ ସ୍ତର ଅନୁସାରେ ପାଠ ବି ଶିଖୁଥିଲେ ମୁଁ କିନ୍ତୁ ଆପଣଙ୍କୁ କେତେଟା ଅନୁରୋଧ କରିବି ଆପଣ କ'ଣ କରିପାରିବେ ଖାଲି ଆପଣଙ୍କୁ ପଚାରୁନି ମୁଁ ଆପଣଙ୍କ ପାଖରୁ ଏତିକି ଆଶା ମଧ୍ୟ କରୁଛି ଯେମିତି ପିଲାମାନଙ୍କ ପାଖରୁ ଗପ ଶୁଣିବେ ପିଲାମାନଙ୍କୁ ମଜା ମଜା ଗପ କହିବେ ପୁରୁଣା ବହି କିମ୍ବା ଖବରକାଗଜରୁ ଗପ ଚିତ୍ର ସଂଗ୍ରହ କରି ଗପ କହିବେ ପିଲାମାନଙ୍କୁ ନିଜେ ନିଜେ ଗପ ତିଆରି କରିବା ପାଇଁ ଉତ୍ସାହିତ କରିବେ ଦେଖନ୍ତୁ ବନ୍ଧୁଗଣ ଆପଣଙ୍କ ପିଲାର ପାଠପଢ଼ା ଦାୟିତ୍ୱ କେବଳ ମୋର ନା ଆପଣଙ୍କର ବି କିଛି ଦାୟିତ୍ୱ ଅଛି ଟିକେ ଦାୟିତ୍ୱ ନେବେ ନା
କିନ୍ତୁ ମନେ ରଖନ୍ତୁ, ପିଲାଙ୍କ ଉପରେ କେବେ ବି ରାଗିବେନି, କୌଣସି ପ୍ରକାର ଦଣ୍ଡ କିମ୍ବା ଗାଳି ଦେବେନି। ଏତିକି ମୋର ଅନୁରୋଧ ରହୁଛି। ନମସ୍କାର। ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।